ରାଜ୍ୟ ସରକାରଙ୍କ ତରଫରେ ନୋଡାଲ ଅଫିସର ଅଛି ଜିଲ୍ଲା ପାଇଁ, ତ ବିଭିନ୍ନ ବିଭାଗର ଯେଉଁ ଯେଉଁ କିଛି କିଛି ସମସ୍ୟା ଅଛି ତାକୁ ଆମେ ରିଭ୍ୟୁ କରୁଥିଲୁ। ଆଣ୍ଡ ଆମେ ୟାକୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟେରୀ ଆଣ୍ଡ ଚିଫ୍ ସେକ୍ରେଟେରୀକୁ ୟାକୁ ଗୋଟେ ନୋଟ୍ ହିସାବରେ ଆମେ ଦେବୁ, ସୋ ଦ୍ୟାଟ୍ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ହେଲ୍ଥରେ ହେଲା କି ଶିକ୍ଷାରେ ହେଲା କି ଏଗ୍ରିକଲଚର୍ରେ ହେଲା ତାକୁ ଆମେ ଫଲୋ କରିବୁ, ଇନ୍ସ୍ୟୋର୍ କରାଇବୁ ଯେଉଁ ପ୍ରୋବ୍ଲେମ୍ ଅଛି ଯେଉଁ ବଟଲ୍ ନେକ୍ସ ଅଛି ସେଟା ଇନ୍ସ୍ୟୋର୍ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଧାନ କଟା ଆରମ୍ଭ ହୋଇଗଲାଣି, ପାଗ ବି ଭଲ, ଚାଳ ସାତ ଆଠ ଦିନ ପ୍ରାୟ ସବୁ କଟା ହେଇଯିବ, କିନ୍ତୁ ମଣ୍ଡି ଖୋଲିଲା। ମଣ୍ଡି ପାଇଁ ଆପଣ ଦେଖିବେ ତାଙ୍କର DLETC ହେଇଯାଇଛି, ତାକୁ ଇଏ କରିବା ପାଇଁ କଲେକ୍ଟରଙ୍କ ନେତୃତ୍ୱ ଇଏ ଅଛି, ଶୀଘ୍ର ସେଟା ତାକୁ ମାନେ ଇନ୍ସ୍ୟୋର୍ କରାଇବେ। ଆଣ୍ଡ ଯେଉଁ ଆମେ ଡିସ୍କସନ୍ରେ ଦେଖିଲୁ କି ଆମେ କିଛି କିଛି ଜାଗା ଭିଜିଟ୍ ବି କଲୁ କି ଏଭଳି କିଛି ପ୍ରୋବ୍ଲେମ୍ ଆସିବ ନାହିଁ, ସ୍କୁଲ୍ ସବୁ ପ୍ରକ୍ୟୁରମେଣ୍ଟ ଇନ୍ସ୍ୟୋର୍ କରିବେ। କେତେ ଜାଗାରେ ଆମେ ଦେଖୁଛୁ ପ୍ରୋଜେକ୍ଟ ନେଉଛନ୍ତି ସବୁ ଗାଈ ଛେଳି ମେଣ୍ଢା ସବୁ ପ୍ରୋଜେକ୍ଟ ପାଇଁ, କେତେ ଜାଗାରେ ବହୁତ ସୁନ୍ଦର ଭାବରେ କରୁଛୁ, ଆଉ କେଉଁ ଜାଗା ଦେଖିବା ମୁଁ ସେମାନେ ପ୍ରୋଜେକ୍ଟ କରୁନାହାନ୍ତି ଅର୍ଡ଼ର ଲାଗି। ଏବେ ଯେମିତି ଆପଣ ଦେଖିବେ କି ଆମେ MPY ରିଭ୍ୟୁ କରିଥିଲୁ, ଏବେ ଦେଖିଲୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପାଖାପାଖି ଏ ଜିଲ୍ଲାରେ 600 ଲୋକଙ୍କୁ ଆପ୍ଲିକେସନ୍ ଅଣା ହୋଇଥିଲା, ଆଣ୍ଡ ସେ ଭିତରେ 300 ଲୋକଙ୍କୁ ଗୁହାଡ଼ ବି ଦିଆହେଇଛି, ବାକି ଯେତେ ଜଣଙ୍କର ସବସିଡ଼ି ବି ପେଣ୍ଡିଂ ଥିଲା ପାଖାପାଖି ଆମେ ସବୁ ଗୋଟେ କ୍ୟାମ୍ପ ମୋଡ଼୍ରେ କରାଇକିରି ରିଲିଜ୍ କରିଦେଇଛୁ। ଡାଇରେକ୍ଟ DBT ପୋର୍ଟାଲରେ ବି କେତେ ଗୁଡ଼ାଏ ହେଇ ହବ ଯଦି କିଛି ତେଣୁ ତମର ଦାୟିତ୍ୱ ହେଉଛି ଯେତେ ତାହେଲେ କି ଗୁଡ଼ାଏ ତା କ୍ୟାପାସିଟି ବଞ୍ଚିଯିବ। ଅଠାଇଶ ଜଣ ପୁରା ଜିଲ୍ଲାର ମିଲିଂ କରିପାରୁଛନ୍ତି। ଆମେ ବହୁତ କମ୍ ପ୍ରଡ଼କ୍ସନ୍ ସେ 10 ଲକ୍ଷ ଆମେ ଧାନ ପ୍ରାୟ ପ୍ରଦର୍ଶି କରୁଛୁ। ଆମର ଆଗରୁ ଜିଲ୍ଲା ବାହାରେ ଯାଉଥିଲା ମିଲିଂ ପାଇଁ, ବାହାରୁ ଆସିଥିଲେ ମିଲ୍ ରେଟ୍ ନେବା ପାଇଁ, ଗଞ୍ଜାମରେ ତ ଆସୁଥିଲେ, ଗଞ୍ଜାମରୁ 5 ଜଣ ଆସିଥିଲେ ଲାଷ୍ଟ ଇୟର୍ ସେ ଯାଜପୁର। ଯେତିକି ଅଛି କିଲୋମିଟର ତ ପେସେଣ୍ଟ ମାନଙ୍କୁ ନୂଆ ଇଏ ଯେଉଁ ରହୁଛନ୍ତି ସବୁଙ୍କୁ ଦେବା କଥା ଗୋଟେ ଠିକ୍ ଆପଣଙ୍କର ସବୁ କ୍ୟାଣ୍ଟିନ୍ରେ କରିବା କଥା ଠିକ୍।